নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম মঙ্গলাচরণ ভাগীশায়স্য বদনে লক্ষ্যেষু চ বক্ষ্যসি যস্তে হৃদয় বসতি তনুসিংহম ভজে বিশ্বসর্বদিবা লক্ষণম শ্রীকৃষ্ণাখ্য পরধ্যাম জগদ্ধাম নমামি তত মাধব মাধব বৈশ্য সর্বসিদ্ধি বিনায়তে বন্দে পরস্পরত্যম পরস্পরম প্রিয়লোকং মূকং করতি বাচলং পঙ্গু লঙ্ঘয়তে গিরি যৎকৃপাহ তমহ বন্দে পরমানন্দ हो माधव जो ब्राह्मण रुद्रेणं तु स्तुतन्ति दैवस्तव देवसंग पद पश्यन्ति जो समज्ञा ध्यान वसते गदगदे मनसा पश्यन्ति जो योगिना जसन्ते न बुद्धि सुरासुर गण देवाय स्तुते नमः नारायणं नमस्कृत्यं नर चैव नरोत्तम देवी सरस्वती व्यासं तत् जयमुदीरयं निर्गलं कल्पितं फलविमुखाभिद्रव्ययुक्तं पिबतं भागवतं रसमालयं प्रभु। षष्ठ चतुर्दश अध्याय दशम स्कंद षष्ठ चतुर्दश अध्याय शुक उवाच बोल बांधवार हरि बोल। अबोलन्ति शुक मुनिवर सानन्दे शुण कुरु वीर राम गोविंद मधुबने भेटिले कंस दूत माने निकटे दूत हंकुरु हाई स्वामाने कले हेबेनी भाई भोजन कल देले हे दूध सर आनंदे नाना उपहार विविध रत्न अलंकार वस्त्र पिंधिले हे पीत नील माल दुंदुभि घोर शुणी आनंद कृष्ण हल पाणी गोपाल गोपे हे सज होई मधे विजय हवेनी भाई। मथुराग नगहरे पशिले कंसर दूते हे आगे देले पड़ई क्षणे हुरुरी आउ उलका पाते हे वसुंधरी आकाशे मधुमय ज्योति मेघ घुंचिले हे छायापति पथे आसन्ते हे भाई बेनी विविध वाद्य नाद ध्वनि जोड़ी मर्दन शंख बाजे शबद मेघ जेह्ने गर्जे राम गोविंद देखी पथे लोके मिलिले हे जुथ जुथे एकुआरके हे सज होई कामिनी गणे हे चंती ध्याई सकले घोर द्वार
সকলে ঘর দ্বার ছাড়ি ধামନ୍ତି রাজ পথ মাড়ি ସ୍ତ୍ରୀ ପୁରୁଷ ବାଳ ବୃଦ୍ଧ ଗୋବିନ୍ଦ ଦେଖିବାର ସେଦ ଆଗେ ଧାମନ୍ତି ବଳବନ୍ତ ଗହନ ମଥୁରାର ପଥ ଆଉ ଅନଳ ଦେଖି ହୀଣ ପତଙ୍ଗେ ଯେହ୍ନେ ଧାମନ୍ତି ହୃଦ ବେଗେ ଦେଖନ୍ତି ନର ନାରୀ ମିଳି ରୋଷରେ ଦେଲେ ହେ ହୁଳହୁଳି ଆଗୁ ରାମ ଗୋବିନ୍ଦ ମୁଖ ଚାହିଁ ନୟନ ପିଛା ହାଡ଼ିଲେ ନୋହି ନୟନ ପିଛା ହାଡ଼ି ନୋହଇ ଦେହ ସଂସାର ପାଶରିଲେ ଆନନ୍ଦ ସାଗରରେ ବୁଡ଼ିଲେ ସ୍ୱର୍ଗେ ଦେଖନ୍ତି ଦେବତାଏ ରାମ ଗୋବିନ୍ଦ ବିଜୟେ ମଙ୍ଗଳ ନାଦେ ଅପସରି ଦେଖନ୍ତି ଦିଗ ପାଳ ମିଳି ପବନ ବହଇ ଶୀତଳ ଶୂନ୍ୟ ଉଡ଼ନ୍ତି ମେଘମାଳ ଆଉ ଜନଗହଳ ରାଜପଥେ ଗୋବିନ୍ଦ ଦେଖନ୍ତି ଉପଗତେ କହନ୍ତି ଏକୁଆରେ ଚାହିଁ କାନ୍ଦି ହୃଦୟ କର ଦେଇ ଦେଖ ଗୋ କଂସହର ନିର୍ଦ୍ଦୟ କି ଦୋଷ କଲେ ହେ ବାଳ ଯୋଗ ବାଳ ପାୟ ଆଲୋଚିଏ ଥିଲେ ହେ ନନ୍ଦ ଘରେ ସାଦର ମଉହୁଳାର ତଡ଼େ କି ଦୋଷ କଲେ ହେ କି ଦୋଷ କଲେ ହେ ତାହାର ଦୁଷ୍ଟ ଦାନବ ଦୁଷ୍ଟାଚାର ଏହାଙ୍କୁ ଆଣି ଅଛି ଧରି ବଳେ ମାରିବି ଘରେ ଭରି କେମନ୍ତେ ସହି ବଟି ଧର୍ମ ଏହାଙ୍କୁ କରି ଏଡ଼େ କର୍ମ ଏପଡ଼ ଗୋପପୁରେ ଥିଲେ କି ଅପରାଧ ବା କଲେ ଏହାକୁ କରି ପ୍ରାଣେ ନାଶ ଭାଙ୍ଗିବି ଗୋପୀଙ୍କର ଶେଷ ଏହାଙ୍କୁ ନଷ୍ଟ ଦେଖିବାରେ ଚାଲ ନଥିବା ହାଇ ନଗରେ ହୃଦୟ ଧରି ବାକେ ମନ୍ତେ ଏହାକୁ ନ ଦେଖିଲେ ନେତ୍ରେ ଏମନ୍ତେ କହି ନର ନାରୀ ବିକଳେ ଚାହାନ୍ତି ମୁରାରୀ ହୃଦୟରେ ବିଚାହାରି ବିକଳ ନୟନ ବହେ ଅଶ୍ରୁ ଜଳ ରାମ ଗୋବିନ୍ଦ ଗୋପବାଳେ ମିଳିଲେ କଂସହର ରଙ୍ଗ ଦ୍ୱାରେ ଦେଖିଲେ ଦ୍ୱାରେ ଅଛି ଗଜ ମାହୁନ୍ତ ହୋଇ ଅଛି ସଜ କୃଷ୍ଣକୁ ଦେଖି ହୀଣ ମାହୁନ୍ତ ଆକ୍ରୋଶୀ ଗଜ ବଳବନ୍ତ ଦ୍ୱାରେ ବୋଇଲି ଆଉ ଦ୍ୱାରେ ଆବରିଲା ବହନ ମାରିବା ପ୍ରାୟ କୋପ ମନ ସ୍ୱଭାବେ ମତ କରିବର ତେଜ ପ୍ରଚଣ୍ଡ ମହାଘୋର ତାହା ଜାଣିଲେ ହେ ଭାବଗ୍ରାହୀ ଗୋପୀ ପୁଅଙ୍କୁ ଗୋପୀର ପୁଅଙ୍କୁ ରୁହାଇ ଦୃଢ଼େ ବାନ୍ଧିଲେ ହେ ତାକୁ ଚୂଳ ସୁନ୍ଦର ଅଳକା କୋପାଳ ବସନ ବାନ୍ଧି ଆଅ କରି ସଜ ହୋଇଲେ ହେ ହଳଧାରୀ ମହନ୍ତ କୋପ ଭର ହୋଇ ଆପନ ଅଳପ ପିଟଇ ହସ୍ତି ପିଟଇ ପାଦ ଦଇ ଦେଖି ଗୋବିନ୍ଦ ଆଗ ହୋଇ ବୋଇଲେ ଅଡ଼ ହୁଅ ଭାଇ ମହୁନ୍ତ ଶୁଣି ନ ଶୁଣଇ ଶୁଣ ମହୁନ୍ତ ମଉତର ଆମ୍ଭଙ୍କୁ ଛାଡ଼ ରଙ୍ଗ ଦ୍ୱାର ରାଜା ଆମ୍ଭରେ ହେ କୋପ ମନ ବେଗେ କରିବି ଦର୍ଶନ ଦ୍ୱାରେ ତୁ ଛାଡ଼ ବେଗେ ହୋଇ ଆଉ ଚଉଦ ବେଗେ ଶୌଚ ବେଳେ ନ ଯୋଗଇ ଶୁଣି ମହୁନ୍ତ କୋପ କଲା କୃଷ୍ଣର ବୋଲ ନ ଶୁଣିଲା ହସ୍ତିର କୁମ୍ଭେ ଦେଇ କର ଦନ୍ତ କରାଇଲା ଉବାର କୃଷ୍ଣ ବୋଇଲେ ହେ ମାହୁନ୍ତକୁ ମାରିବା ପ୍ରାୟ ହତଶଳକୁ ଜୀବନେ ଅଛି ଯେବେ କାର୍ଯ୍ୟ ହସ୍ତି ଦୁଆରୁ ନିଅ ଆଜ
নহিলি জীবি যমপুর হস্তিহু সঙ্গ হতে তোহর ଶୁଣି ମାହୁନ୍ତ ପର ଜ୍ୱଳି ହସ୍ତି ପିଟିଲା ପାଦ ତାଳି କୃଷ୍ଣଙ୍କୁ ଦେଖି ଗଜ ଧାଇଁ କାଳ ଦେବତା ପ୍ରାୟ ହୋଇ ପବନ ବେଗେ ଧାଇଁ ଖରେ ସୁପିଟିଲା କୃଷ୍ଣର ଶିରେ ଶୁକ ଧଇଲା ଧାତିକାର ଛଡ଼ାକ ଗଲେ ଦାମୋଦର ଗୋବିନ୍ଦ ମାୟା ଯୋଗ ବଳେ ରହିଲେ ହସ୍ତି ପେଟ ତଳେ ହସ୍ତି ଚାହିଁଲେ ଚଉଦିଗେ କୋପେ ଗର୍ଜଇ ଘୋର ରଙ୍ଗେ ଆଗ୍ରାହଣ କୃଷ୍ଣ ବାସ ପାଇ ପୁଣି ଧଇଲା ସୁନେଠେଇ ପୁଣି ଛଡ଼ାଇ ତାର କର ପଛେ ମିଳିଲେ ମାୟାଧର ହସ୍ତିର ଲାଞ୍ଜ କରେ ଧରି ପଛକୁ ଆଣିଲେ ଓଟାରି 25 ଧନୁ ଚାହିଁ ଟାଣି ରହିଲେ ପ୍ରଭୁ ଚକ୍ରପାଣି ସପର୍ଣ୍ଣ ଲାଞ୍ଜ ତୁଣ୍ଡେ ଭରି ଯେସନେ ଗରୁଡ଼ ଗାଳି ଲାଙ୍ଗୁଡ଼ ଧରି ବନମାଳି ବାମ ଦକ୍ଷିଣ ପାଖେ ଚାଳି ଗଜ ଚାହଁ ଦୁଇ ପାଦେ କୃଷ୍ଣଙ୍କୁ ଧରି ବାର ଆସେ ବଚ୍ଚାଙ୍କ ଲାଞ୍ଜ ପୋଏ ଧରି ଯେମନ୍ତେ ହନ୍ତି ଘୁରା ଘୁରି ଲାଙ୍ଗୁଡ଼ ଛାଡ଼ି ଅତି କରେ ଆଗ ହୋଇଲେ ରୋଷ ଭରେ ଚାପୁଡ଼େ ମାରି ହସ୍ତି ମୁଣ୍ଡେ କୃଷ୍ଣ ପଳାନ୍ତି ରାଜଦାଣ୍ଡେ ପ୍ରଚଣ୍ଡ କୋପେ ଖରତର ଦେଖି ଧାଇଁଲା କରିବର ଦେଖନ୍ତି ପୁର ନର ନାରୀ ଭୟେ ପାଳନ୍ତି ନର ହରି ଶିରେ ଲାଗଇ ଥୋଇ ହସ୍ତେ ଲୋକ ଦେଖନ୍ତି ରାଜପଥେ ପାଦର ଘାଏ ଧୂଳି ଉଡ଼ି କୃଷ୍ଣ ପଡ଼ିଲେ ମୁଖୁ ମାଡ଼ି ତକ୍ଷଣେ ହୋଇଲେ ଅନ୍ତର ମାହୁନ୍ତ ବୋଲେ ମାର ମାର କୃଷ୍ଣ ପଡ଼ିଲା ପ୍ରାୟ ମଣି ଗଜ ମାଇଲା ଦନ୍ତବାଣୀ ଲୋକେ ହୋଇଲେ ହତ ଜ୍ଞାନ ଡାକନ୍ତି ରଖ ନାରାୟଣ ଏଡ଼େ କରମ କଂସ କଲା କେବଲେ ଜିଉଁ ମଲା ଚାଲ ନଥିବା ଏହା ଦେଶେ କଂସକୁ ଗାଳି ଦିଅନ୍ତି ରୋଷେ ହେମନ୍ତେ ବୋଲୁ ଜନେ ଶ୍ରୀକୃଷ୍ଣ ମିଳିଲେ ଦବହନେ ନୀଳଜୀ ମୂଳ ଦେହ ଝରି ଝାଳ ଗଳଇ ଲାଗି ଧୂଳି ଡାକନ୍ତି ତୋଳିବେନି କର ହସ୍ତିରେ ସମ୍ଭାଳ ତୋହର ଦେଖି ଚକିତ ନର ନାରୀ ଚାପୁଡ଼େ ମାଇଲେ ମୁରାରୀ ପଛେ ଯେ ଥିଲେ ହଳଧର ହସ୍ତିକି ମାଇଲେ ପୟର ଧାମଇ ପଛକୁ ଅନାଇ ମୁଖେ ମାଇଲେ କୃଷ୍ଣ ନେଇ ଗଜ ଚାହଁ ଆଗ ପଛ ମାହୁନ୍ତ ପିଟ ହଇ ପ୍ରତ୍ୟକ୍ଷ ନ ଯାଇ ଆଗ ପଛ ଡରେ ଗର୍ଜଇ ଅତି କୋପ ଭରେ ମାହୁନ୍ତ ପୁଣି ତର ଟପଇ ଦେଖି ପଳାନ୍ତି ବେନି ଭାଇ ଦେଖିଣ ଗଜ କୋପ ଭରେ ଧାଇଲା ପବନ ହୁଖରେ କୃଷ୍ଣର ଶିରେ ରଥ ହସ୍ତେ ଦେଖି ପଳାନ୍ତି ଗୋପୀନାଥେ ଧାଇଲେ ପବନ ବେଗେ ଘୁରି କୁମ୍ଭାର ଚକ୍ର ମାର୍ଗେ ଗୋବିନ୍ଦ ଗୋମାୟାର ବଳେ ଘୁରାଇ ପକାଇଲେ ତଳେ ପଡ଼ନ୍ତେ ପ୍ରାଣ ଗଲା ତକ୍ଷଣେ ଗୋବିନ୍ଦ ପଶିଲା ଚରଣ ଦେଇ ଗଜ ମୃଗେ
ଦନ୍ତେ ଧୋଇଲେ ହେ ଭୁଜ ଦଙ୍ଗେ ବେଗେ ଉପାଡ଼ି ବେନି କର ପିଟିଲା ମାହୁନ୍ତ ଉପର ମାହୁନ୍ତ ପ୍ରାଣ ଦେଲେ ବେଗେ ଗଲା ଜୀବନ ଗୋବିନ୍ଦ ପଶିଲା ରାମ ଗୋବିନ୍ଦ ହବେନି ଭାଇ କଣେ ଘେନିଲେ ହେ ଦନ୍ତ ଦୁଇ ରୁଧର ଭୂଷଣ ଶରୀର ଝାଳ ଧୂଳିରେ ହେ ଜର ମୁଖ ପଙ୍କଜେ ହେ ଝାଳ ଶୋଭା କେଅ ବା ପଟାନ୍ତର ଦେବା ଗୋପ କୁମରେ ହେ ଛନ୍ତି ବେଢ଼ି ପଶିଲେ ରଙ୍ଗ ଦ୍ୱାରେ ମାଡ଼ି କନ୍ଧେ ପକାଇ ଗଜଦନ୍ତ ମିଳିଲେ ରାମ ଗୋପୀନାଥ ଲୋକେ ପଶିଲେ ହେ ବଳିଆରେ କେବେଗେ ଉଠିଲେ ବୃକ୍ଷରେ ଜଗତେ ଆରୋହୀ ଦେଖନ୍ତି ରାମ କୃଷ୍ଣ ଦୁଇ ରଙ୍ଗ ସଭାରେ ହେ ଯେତେ ଲୋକ କେତେ କହିବା ଏକ ମାଲେକେ ଯେ ଥିଲେ ମଞ୍ଚାରେ ରାମକୃଷ୍ଣଙ୍କୁ ଅନାଇଲେ ବଜ୍ର ପଡ଼ିଲା ପ୍ରାୟ ଦେଖି ଭୟେ ବୁଝିଲେ ହେବେନି ଆଖି ଯେତେ ଅଛନ୍ତି ପୁର ନର ତାହାଙ୍କୁ ଦିଶନ୍ତି ସୁନ୍ଦର କାମିନୀ ଲୋଚନେ ଅନଙ୍ଗ ଗୋପାଳ ପାଏ ହେ ବାଳଙ୍ଗ ଅସୁର ନୃପହତିଙ୍କ କାଳ ମାତା ପିତାଙ୍କୁ ବେନି ବାଳ କଂସକୁ ଦିଶେ ହେ ଯମ ପ୍ରାୟ ଜ୍ଞାନୀ ଜନଙ୍କୁ ଜ୍ଞାନମୟ ଯୋଗୀ ଏ ନେତ୍ର ଜ୍ଞାନ ତତ୍ତ୍ୱ ବିଷ୍ଣୁ ବଂଶକୁ ଦୈବତ ହେମନ୍ତେ ରାମ କୃଷ୍ଣ ରୂପ ଦିଶନ୍ତି ଯାହାକୁ ଯେ ରୂପ ସ୍ୱଭାବେ ତଳେ ହେବେନି ଭାଇ ଆକାଶେ ବେଗେ ହେଛନ୍ତି ଚାହିଁ ବ୍ରହ୍ମା ଶଙ୍କର ଇନ୍ଦ୍ର ମଳେ 33 କୋଟି ଦେବ ବଳେ ଶୂନ୍ୟ ଦେଖନ୍ତି ରାମ ହରି ଗନ୍ଧର୍ବ ଗଣ ବେଗେ ନାରୀ କଂସ ଚାହିଁଲା ବେନି ଭାଇ ଭୟେ କମ୍ପଇ ତାର ଦେହି ଗଜ ମାହୁନ୍ତ ଦ୍ୱାରେ ମାରି ଅନ୍ତେ ଅଛନ୍ତି କରେ ଧରି ନିଶ୍ଚୟ ମରଣ ହୋଇଲା ଏମନ୍ତେ ମନେ ବିଚାରିଲା କାତରେ କମ୍ପ ହୋଇ ଶରୀର ବଦନୁ ନଇଲା ଉତ୍ତର ରଙ୍ଗ ସଭାର ତଳେ ଥାଇ ରାମ ଗୋବିନ୍ଦ ହବେନି ଭାଇ ନାନା ବିଚିତ୍ର ବେଶ ହୋଇ ଯେଶ ନବ ବଟ ଦୁଇ ଦେଖନ୍ତି ପ୍ରାଣୀଙ୍କର ମନ ମୋହିଲେ ରାମ ଭଗବାନ ମଞ୍ଚାରେ ଯେତେ ରାଜା ଗଣେ ଗ୍ରାମ ପାଟଣା ପୁର ଜନେ ହରଷ ବସେ ଚକ୍ଷୁ ପେଡ଼ି ଦେଖନ୍ତି ରାମ କୃଷ୍ଣ ଦୁଇ ଚକରେ ଦେଖି ଚନ୍ଦ୍ର ଜେନେ ଯେତେ ସନେ ପଢ଼ନ୍ତି ନୟନେ ଦୋଷ ନହିଲେ ମୁଖ ଚାହାନ୍ତି ଚଳଇ ପିଇବା ପ୍ରାୟ ଚକ୍ଷୁ ଦ୍ୱାରେ ଜୁହାକି ଲିହିବ ଶରୀରେ ଆଘ୍ରାଣ କରି ନାସା ଦ୍ୱାରେ ଆଣି ଭିଡ଼ିବେ ହେବେନି କରେ ହେମନ୍ତେ ହୋଇ ଉଦେଗ ଅଗ୍ନି କି ଯେ ସହନେ ତରଙ୍ଗ ଯେମନ୍ତେ ଶୁଣ ଥିଲେ କର୍ଣ୍ଣେ ପ୍ରତ୍ୟକ୍ଷ ଦେଖିଲେ ନୟନେ କୃଷ୍ଣର ରୂପ ଗୁଣମାନ ଦେଖି ପାଇଲେ ଦିବ୍ୟ ଜ୍ଞାନ ଏକ କେ ଅନାଇ ବୋଲନ୍ତି ଅଙ୍ଗୁଳି ଦେଖାଇ ଏବେ ବସୁଦେବ ସୁତ
ଭାରା ନିବାରି ହିବେ ନିମନ୍ତ ବିଷ୍ଣୁର ବଂଶେ ହେ ଜାତ ହୋଇ ନୀଳ ଧବଳ ରୂପ ଦୁଇ ଦେଖ ଏ କୃଷ୍ଣ ଦେହ କଳା ଦେବକୀ ଗର୍ଭେ ଉପୁଜିଲା ଏହାକୁ ବସୁଦେବ ନେଇ ଗୋପାଳେ ଅଇହିଲା ଲୁଚାଇ ବେଢ଼ିଲେ ନନ୍ଦହର ଭୁବନେ ଏହି ବାଳକ ତିନି ଦିନେ ତୋଷିଲା ରୂପ ତୋଷିଲା ପୁତହନା ପରାଣ ଜାଣିଲେ ଭାଜିଲା ଜାମହଳା ଅର୍ଜୁନ ପାଦେ ସକଟା କଲା ଚୁର ନାସିଲା ତୃଣାବର୍ତ୍ତୀ ବୀର ଅଘାଧେନୁ କାହା ବକ କେଶୀ ବସ୍ୟା ମାରିବି ହିସା ନାସି କାଳିୟ ଗଉଡ଼ିଲା ବେଳେ ଅମୃତ କଲା ବିଷ ଜଳେ ଗୋରୁ ମଇଁଷି ଗୋପସିରି ବନଗୁଳ ଅଛି ତାରି ଚନ୍ଦ୍ରର ଦର୍ପ କଲା ଦୂର କରେ ତୋଳିଲା ଗିରିର ଶପଥ ଦିନ ବରସିଲା ଏହାର କରେ ଗିରି ଥିଲା ଗୋପୀଏ ଚାହିଁ ଏହା ମୁଖ ଖଣ୍ଡିଲେ ଜନ୍ମ ଦୁଃଖ ଯାଦବ ବଂଶ ରଖିବ ଅବନି ଭାରା ବସାସିବ ଦେଖ ଏ ରୋହିଣୀ କୁମର ଗୋଟିକ ନାମ ପଟାନ୍ତର ଆଗେ ହୋଇଲେ ଯୋଗ ପାଦେ ଏହାଙ୍କ ବଳ ପ୍ରମିତେ ଯୁଦ୍ଧେ ପ୍ରଳମ୍ବା ନାଶ ଗଲା ବସ୍ୟାଧେନୁ କାହା ସଂହାରିଲା ଏମନ୍ତେ କହି ଜନ ଜାଣି ବାଜିଲା ଜିରହତୁର ମାଲେ ଯେ ଥିଲେ ହେ ସଭା ତଳେ କୃଷ୍ଣର ନିକହଟେ ମିଳିଲେ ଚାରୁଣ ବିରହ ଆଗେ ହୋଇ ବୋଲୋଇ କୃଷ୍ଣ ମୁଖ ଚାହିଁ ତୁ ପରା ଥିଲୁ ନନ୍ଦ ଘରେ ରୋହିଣୀ ସୁତ ସଙ୍ଗତରେ ତୁମ୍ଭେ ଯେ ରାମ ବନମାଳି ବୋଲଇ ବାହୁ ଯୁଦ୍ଧ ବଳି ରାଜା ତୁମ୍ଭର କଥା ଶୁଣି ଯୁଦ୍ଧରେ ପାଇଁ ଅଛି ଆଣି ଦେଖିବେ ଯୁଦ୍ଧ ଉତ୍ତକୁ ରାଜା ଏ ବଛନ୍ତି ଅନେକ ପ୍ରଜାଏ ରାଜାଙ୍କୁ ମନାଇ ଭୋଜ କରନ୍ତି ସୁଖମହି ରାଜାର ସମୀ ବେବସନ୍ତି ଧନ୍ୟ ହୋଇ ଲୋହ କି ବୋଲାନ୍ତି ରାଜାଙ୍କୁ ନୁହନ୍ତି ଯେ ପ୍ରିୟ ତାହାଙ୍କ ସୁଖ ନାହିଁ କହ ତୁମ୍ଭେ ଯେ ଗୋପାଳଙ୍କ ମନେ ବେଳେ ଗୋରୁ ଚରାହ ନଦୀ କୂଳେ ଦେହରେ ଘେନି ରଙ୍ଗ ମାଟି ଲଲାଟେ ଗୁଞ୍ଜ ହରାଇ ପିଟି ଏକୁବାର କେହେ ବାହୁ ବଳେ ମାଲ ବିନ୍ଧାଣି କୌତୂହଳେ ବାଳକ କାଳୁ ସାଧୁ ଅଛ ଏବେ ତ ପ୍ରତ୍ୟେକ ଦିଶୁଚ ତୁମ୍ଭର ସଙ୍ଗେ ଆମ୍ଭେ ବିନ୍ଦାଣ କରିବାରମ୍ଭେ ଯେତେ ଅଛନ୍ତି ରାଜା ଗଣେ ଗ୍ରାମ ପାଟଣା ପୁରଜନେ ସକଳେ ହୋଇବ ପ୍ରସନ୍ନ ତୋଷିବା କଂସ ରାଜା ବନ ମାଲଙ୍ଗ ଟାଣ କଥା ଶୁଣି କହନ୍ତି ପ୍ରଭୁ ଚକ୍ରପାଣି ଉଚିତ ବାଣୀ ଦଶ କାଳେ କହନ୍ତି ମଦହନ ଗୋପାଳେ ଯୁଦ୍ଧ ହିଁ ଇଚ୍ଛା ଆପଣାଇ କହନ୍ତି ମନୁଷ୍ୟ ବ୍ୟବହାର ଶୁଣ ଚାରୁଣ ବୀରମଣି ଉଚିତ ପ୍ରସ୍ତାବତା ବାଣୀ ସ୍ୱଭାବେ ଆମ୍ଭେ ନବ ଲୋକେ ନ ଜାଣୁ ଯୁଦ୍ଧ କୌତୁକେ
ଧନ ଗୋରସ ଦେଇ ଖଟୁ ରାଜା ଭଣ ଯାହା ଆମ୍ଭେ ଅଟୁ ଅଳପେ କର ଈଷଦୟ ଆମ୍ଭେ ମଉଳା କଂସରାୟ ବାଳୁତ ପୁଅ ହଙ୍କର ମେଳେ ଖେଳୁ କାନନ ନଦୀ କୂଳେ ନାନା ଭିଆଣେ ଖେଳ ଦେଖି ବନସ୍ତେ ଚରା ହାଉ ବାଛୁରୀ ଆପୁଅଙ୍କ ଖେଳ ହର ଉଚିତ ଆମ୍ଭର ଯୁଦ୍ଧ ସେହି ମତ ଏତ ନୁହଁ ଖେଳମୟେ ତୁମ୍ଭେ ଯେ ପର୍ବହତ ପରାଏ ତୁମ୍ଭର ପ୍ରାୟ ଯେବେ ହୋଇ ତେବେ ସେ ସଂଗ୍ରାମ ଯୋଗାଇ ବାଳକ ଆମ୍ଭେ ବାଳ ମେଳେ ଯୁଝିବୁ ରଙ୍ଗ କୌତୂହଳେ ତୁମ୍ଭର ତୁଲେ ଯୁଦ୍ଧ କାହୁଁ ଏକଥା ଉଚିତ ନୁହଇ ଅଧର୍ମ ହୋଇ ବଟି ଭଲେ ତୁମ୍ଭେ ଯୁଝିଲ ଆମ୍ଭ ତୁଲେ ସଭାକୁ ହୋଇ ଅଧିକାର ତଶୁଣି ହସ ହଇ ଚାରୁକ ବୋଲଇ ପରୁ ସବଚନ କରାଇ କଂସ ସାବଧାନ ତୁମ୍ଭେ ଯେ ବାଳକ ବୋଲାଅ କହିଲେ ଲଜ୍ଜାହୀନ ପାଅ ବାଳକୁ ମର ନୁହେଁ ଜବା ତୁମ୍ଭେ ମହିମାକୁ କହିବା ଏ ଯେ ତୋହର ଜ୍ୟେଷ୍ଠ ରାମ ବଳେ ନାହିଁ ସରିସମ ସହସ୍ର ଉତଃ ଗଜ ଦେବା ବଳବହଇ କୁବୟକା ତାହାଙ୍କୁ ଲୀଳା ହାଏ ମାରଇ ଈଶିତ ଦନ୍ତ ଉପାଡ଼ଇ ରଜକ ମାରି ବାମ କରେ ଧନୁ ଭାଙ୍ଗିଲା ବଳତ୍କାରେ ତୁମ ମହିମା ସର୍ଜନରେ ଭଜେ ଜାଣନ୍ତି ତ୍ରିଭୁବନେ ଏମନ୍ତେ କହ ନାର ମୁଷ୍ଟିକ ବୋଲେ ଧର ଅଧର କାମୁହୁଡ଼ି ଚାରୁଣ ବୋଇଲା ରାମ କୁତୁମ ଧର କୃଷ୍ଣର ତୁଲେ ଯୁଦ୍ଧ ମୋର ଏ ଯେ ବୋଲାଇ ବଳିୟାର ମୁଷ୍ଟିକ ରାମ ଆଗେ ରହି ଗୋପେ ଅଧର କାମୋଡ଼ଇ କହଇ ଦାସ ଜଗନ୍ନାଥ ଚାରୁଣ ଧରି ଗୋପନାଥ ମୁଷ୍ଟିକ ରାମଙ୍କୁ ଧଇଲା ସେଠାରେ ମନ ରହିଲା ଦେଖ ଗୋବିନ୍ଦର ରଣ ସୁଜନେ ପଶିବା ଶରଣ ବାଳକ ସଙ୍ଗେ ଯୁଦ୍ଧ କରି ଦେଖନ୍ତି ପୁର ନର ନାରୀ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟ ସଂହିତା ଦଶମ ସ୍କନ୍ଧେ ପୂର୍ବାରୁଦ୍ଧ କୁବଳୟା ପୀଡ଼ବଧ ନାମ ଷଷ୍ଠ-ଚତୁର୍ତ୍ରିଂଶ ଅଧ୍ୟାୟ। ଷଷ୍ଠ-ଚତୁର୍ତ୍ରିଂଶ ଅଧ୍ୟାୟ ଦଶମ ସ୍କନ୍ଧ।
सप्तचौत्रिंशाध्याय दशमस्कन्ध सप्तचौत्रिंशाध्याय शुक उवाच बोलप्रान्दवार हरिबल शुण राजन कुरु वीर कंस जे होई लाहरस राम मुष्टिक धरा धरी चारुण संगे हे नर हरि हस्तचरण छंदा छंदी गजकु जेने हे गज बांधी एक आरके हे बलियार मुष्टिक मुष्टि हि पड़ी ताल देहुगल इहि श्रम झाल के पड़े उपहरे के तल जानू परिबंध गोपे करती हि वीरनाद मुंडकु मुंड मरामरी रुदरे रुद भिड़ा भिड़ी ओम उर्वश्य तस्य विदुर्वरेण्यं भर्गदेवस्य धीमहि धियो यो नः प्रचोदयात् शांति शांति पृथ्वी शांति मंगलाति शक्ति माति तुषा समति सदा सुख शांति रखंदो ओम शांति शांति पृथ्वी शांति मंगल पंचभूत शांति।